ଭବନ ରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ମୟୂରଭଞ୍ଜ ନେତାଙ୍କ ସହିତ ଚାଲିଛି ବଡ଼ ଧରଣର ଆଲୋଚନା ପୂର୍ବତନ ବିଧାୟକ ଜିଲ୍ଲା ପରିଷଦ ସଦସ୍ୟ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଗତକାଲି ବିଜେପିରେ ଯୋଗ ଦେଇଛନ୍ତି ମମତା ମହନ୍ତ ରାଜ୍ୟସଭା ଯିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ କହିଲେ ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ ସେହି ଯିବେ ରାଜ୍ୟସଭା କୋଟିଆ ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି କହିଲେ ରାଜ୍ୟ ବିଜେପି ସଭାପତି ମାଲକାନଗିରିକୁ ବ୍ୟାପିବ ରେଳ ସେବା ଭିଜିଲାନ୍ସ ଜାଲରେ ଆନନ୍ଦପୁର ମୁଖ୍ୟ ନିର୍ମାଣ ଯନ୍ତ୍ରୀ 85 ପ୍ଲଟ୍ ସହିତ ନଗଦ 11.7 ଲକ୍ଷ ଟଙ୍କା 218 ଗ୍ରାମ ସୁନା ଜବତ ଜଳେଶ୍ୱରରେ 5 ମହଲା ଘର ମାର୍କେଟ କମ୍ପ୍ଲେକ୍ସ ଠାବ ବ୍ୟାଙ୍କ ପୋଷ୍ଟାଲ ଏବଂ ଇନ୍ସୁରାନ୍ସ ଜମା ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ ଭୁବନେଶ୍ୱରରେ ପହଞ୍ଚିଲା ଉତ୍ତରପ୍ରଦେଶର ଆଳୁ ମମତାଙ୍କୁ ଭରସା କରିପାରୁନାହାନ୍ତି ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ନିଷ୍ପତ୍ତି ଭୁବନେଶ୍ୱରରେ ପହଞ୍ଚିଲା ଆଳୁ ଟ୍ରକ୍ ଆଗକୁ ପଶ୍ଚିମବଙ୍ଗରୁ ଆଳୁ ନ କିଣିବା ପାଇଁ ବ୍ୟବସାୟୀ ସଂଘର ପରାମର୍ଶ ନିଟ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି କହିଲେ ହୋଇନି ବଡ଼ ଧରଣର ତ୍ରୁଟି କେବଳ ପାଟନା ଏବଂ ହଜାରୀବାଗରେ ହୋଇଛି ପ୍ରଶ୍ନପତ୍ର ଲିକ୍ ଏସ୍ଓପି ସହିତ ପରୀକ୍ଷା ପ୍ରଣାଳୀ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଦେଲେ ପରାମର୍ଶ ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଅଳକାନନ୍ଦା ନଦୀର ଜଳସ୍ତର ହିମାଚଳ ପ୍ରଦେଶର ବାଦଲଫଟା ବର୍ଷା ଯୋଗୁଁ 4 ମୃତ 49 ନିଖୋଜ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ ସେପଟେ କେରଳ ୱାୟନାଡ଼ରେ ମୃତ୍ୟୁ ସଂଖ୍ୟା 300 ପାର ଏବେ ବି ପଥର ଏବଂ ମାଟି ତଳେ ଚାଲିଛି ଜୀବନ ପୂଜା ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରି ବର୍ଷା ସମ୍ଭାବନା 6 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଆସନ୍ତା 7ରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା हेडलाइंस रो पैज।